ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ରୋଶନ? ଦେଖନ୍ତୁ ମନ୍ଦାକିନୀ, ମୁଁ ଦୁଇଟି ଚିତ୍ର ଦେଖିବାକୁ ଚାହିଁବି। ଗୋଟେ ପଟେ ଆପଣ ଦେଖନ୍ତୁ, ଇଏ ହେଉଛି ରିଲିଫ ସାମଗ୍ରୀ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ବୋଟ୍ ଜରିଆରେ ରିଲିଫ ସାମଗ୍ରୀ ବର୍ତ୍ତମାନ ଗାଁ ଗୁଡ଼ିକୁ ପହଞ୍ଚାଯାଉଛି। ଶୁଖିଲା ଚୁଡ଼ା ଅଛି ଏବଂ ଗୁଡ଼ ଅଛି। ରିଲିଫ ସାମଗ୍ରୀକୁ ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀମାନେ ଅଛନ୍ତି ତାଙ୍କର ଯେଉଁ ବୋଟ୍ ରହିଛି, ଏ ବୋଟ୍ ଜରିଆରେ ଏଇ ରିଲିଫ ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ବିଭିନ୍ନ ଗାଁରେ ପହଞ୍ଚାଯାଉଛି। ଗାଁ ଲୋକ ମଧ୍ୟ ଅଛନ୍ତି, ଯେଉଁ ପଞ୍ଚାୟତର ଯେଉଁ ପଞ୍ଚାୟତ ରହିଛି, ଗାଁ ରହିଛି, ସେ ପ୍ରତିଟି ଗାଁର ଜଣେ ଦୁଇ ଜଣ ଲୋକ ଅଛନ୍ତି ଯେଉଁମାନେ ଗାଇଡ୍ କରିବେ ଏବଂ ଏ ଯେଉଁ ରିଲିଫ ସାମଗ୍ରୀ ଯାଉଛି କାହା ଘରେ ରଖାଯିବ, ସେଗୁଡ଼ିକ କେମିତି ପରିସ୍ଥିତିରେ ଅନ୍ୟମାନଙ୍କୁ ସମସ୍ତଙ୍କୁ ବଣ୍ଟାଯିବ, ସେ ନେଇ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତି ହୋଇଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଦେଖନ୍ତୁ, ଯେଉଁ ବନ୍ୟା ବିଭୀଷିକା ରହିଛି, ଯେଉଁଭଳି ଭାବରେ ଯେଉଁ ପାଇକା ନଦୀରେ ଯେତେବେଳେ ଘାଇ ସୃଷ୍ଟି ହୋଇଥିଲା ଏବଂ ଏ ଯେଉଁ କାଠକୋଟା ପଞ୍ଚାୟତ ରହିଛି, ଯେଉଁ ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଣି ଘେରରେ ରହିଛି, 2000ରୁ ଅଧିକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ରିଲିଫ ସାମଗ୍ରୀ ପହଞ୍ଚାଉଛନ୍ତି। ଅନ୍ୟପଟେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ବର୍ତ୍ତମାନ ଫେରିଛନ୍ତି। ସେ ଗାଁକୁ ଯାଇଥିଲେ, ବିଭିନ୍ନ ଲୋକଙ୍କର ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତାଙ୍କର ଚେକଅପ୍ କରିଥିଲେ ଏବଂ ବର୍ତ୍ତମାନ ଏହି ଟିମ୍ଟି ଫେରିଛନ୍ତି। ପ୍ରତିକ୍ରିୟା ନେବା ଆମ ସହିତ ଡକ୍ଟର ଐଶ୍ୱର୍ଯ୍ୟା ମହାନ୍ତି ଅଛନ୍ତି। ମ୍ୟାଡ଼ାମ, କେଉଁ କେଉଁ ଗାଁ ଆପଣ ଯାଇଥିଲେ ଏବଂ ସେଠି ବର୍ତ୍ତମାନ ବନ୍ୟା ପରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ଏବେ ଆମେ ଯାଇକି ଯେଉଁ ଜ୍ୱର ଥଣ୍ଡା ପେସେଣ୍ଟସ୍ ଅଛନ୍ତି ଦେଖିକି ଆସିଲୁ। ଗୋବର୍ଦ୍ଧନପୁର ଯାଇଥିଲୁ, ଆଉ ସେପଟେ ବାଲିକଣା ଯାଇଥିଲୁ, ବାଣେଶ୍ୱର ଯାଇଥିଲୁ, କାଠକୋଟ ଯାଇଥିଲୁ। ଆଉ ସେଇଠି ଯେତିକ ପେସେଣ୍ଟ ଥିଲେ, ଯେଉଁମାନେ ଜ୍ୱର ଥଣ୍ଡା, କାହାର ଦେହ ହାତ ବିନ୍ଧା, ଏମିତି ମେଡ଼ିସିନ ଦେଇକି ହାଲୋଜେନ୍ ଟାବଲେଟ୍ ବି ଦିଆହେଲା ଲୋକମାନଙ୍କୁ, ଆଉ ପାଣିଖିଆ ଔଷଧ ବହୁତ ଲୋକଙ୍କୁ ଦିଆହେଲା। ଯେହେତୁ ପାଣିରେ ସବୁ ଯିବା ଆସିବା କରୁଛନ୍ତି, ତାଙ୍କ ଗୋଡ଼ ଖାଇଯାଉଛି, ସେମାନଙ୍କୁ ଦିଆହେଲା। ବହୁତ ଲୋକ ମେଡ଼ିସିନ ବଣ୍ଟନ କରିକି ଆସିଲୁ। କିଛି ସତର୍କ କରାଯାଉଛି କି ମ୍ୟାଡ଼ାମ? ଲୋକ ନିଶ୍ଚିନ୍ତ ତାଙ୍କୁ ସତର୍କ କରାଯାଉଛି, ଯେଉଁମାନେ ପାଣି ଫାଣି ବେଶୀ ହେବେନି, ଯେଉଁମାନେ ଅଛନ୍ତି ମହିଳା ସେମାନଙ୍କୁ ଥଣ୍ଡା ଭଣ୍ଡା ବହୁତ ହେଉଛି, ସେମାନଙ୍କୁ ମୁଁ ସତର୍କ କରିକି ଆସୁଛି। ଡ୍ରିଙ୍କିଂ ୱାଟର୍ରେ କେମିତି ହାଲୋଜେନ୍ ପକାଇ ପିଇବେ, ତାକି ଆଗକୁ ତାଙ୍କୁ କିଛି ପାଣି ଜନିତ ରୋଗ ନ ହେବ ସେଥିପାଇଁ ବି ସଚେତନ କରାହେଉଛି। କେମିତି ମେଡ଼ିସିନ ତାଙ୍କୁ ବୁଝା ବି ହେଉଛି କେମିତି କ'ଣ। କିଛି ସିରିୟସ୍ ପେସେଣ୍ଟ ଅଛନ୍ତି କି ଗାଁରେ? ନାଇଁ, ବର୍ତ୍ତମାନ ତ ଆମେ ଯାହା ଦେଖିଲୁ, ଆମେ ସେଠି ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ କଲୁ। ଯେଉଁ ତିନିଟା ଗାଁକୁ ଆମେ ଗଲୁ, ବାଣସରା ସାଇକ୍ଲୋନ୍ ସେଲ୍ଟର୍ରେ ଯାଇଥିଲୁ, ସେଠି ସେମାନଙ୍କୁ ଟ୍ରିଟମେଣ୍ଟ କଲୁ। ତାପରେ ଆମେ ଗଲୁ ନେକ୍ସଟ କାଠକୋଟ ଗଲୁ, କାଠକୋଟରେ ମଧ୍ୟ ଦେଖିଲୁ। ତ ସେମିତି ଆମେ ଦେଖିଲୁ କିଛି ଗୁରୁତର ପେସେଣ୍ଟ ଏବେ ନାହାନ୍ତି, କିନ୍ତୁ ସେ ଯେଉଁ ମାଇନର ଏଲିମେଣ୍ଟର ଟ୍ରିଟମେଣ୍ଟ ଯାହା ଥିଲା, ଜ୍ୱର ଥଣ୍ଡା କାଶ, ସେଗୁଡ଼ାକ ପାଇଁ ଆମେ ଟ୍ରିଟମେଣ୍ଟ କଲୁ ତାଙ୍କୁ ହାଲୋଜେନ୍ ଓଆର୍ଏସ୍। ଟିମ୍ଙ୍କ ଏ ଯେଉଁ ବନ୍ୟା ବିଭୀଷିକା କମିବା ପର୍ଯ୍ୟନ୍ତ ରେଗୁଲାର ଯିବ ଏଭଳି ଚେକଅପ୍? ହଁ ହଁ, ଆମ ଟିମ୍ ରେଗୁଲାର ଏଗୁଡ଼ାକ ସବୁ ହେଲ୍ଥ ଚେକଅପ୍ ପାଇଁ। ସାର୍, ରାତିରେ ଯଦି କାହାର ଦେହ ବେଶୀ ଖରାପ ହୁଏ, ତାକୁ କେମିତି ରେସ୍କ୍ୟୁ କରିକି ଅଣିକି ମେଡ଼ିକାଲରେ ଭର୍ତ୍ତି କରାଯିବ, ସେ ନେଇ କିଛି ଆପଣଙ୍କ ତରଫରୁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି କି? କେମିତି ସେମାନେ ଖବର ଦେବେ, ମେଡ଼ିକାଲ ଟିମ୍ କେମିତି ପହଞ୍ଚିବ, କିମ୍ବା ସେମାନଙ୍କୁ କେମିତି ଅଣାଯିବ? ସେଠି ଅଛନ୍ତି ବର୍ତ୍ତମାନ ଆମର ଟିମ୍ ଲିଡ଼ର ଆଡ଼ିସନାଲ ତହସିଲଦାର ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ବି ଫାୟାରର ଗୋଟେ ବୋଟ୍ ମଧ୍ୟ ଆଲର୍ଟ କରାଯାଉଛି, ସେ ସେଠି ରହୁଛନ୍ତି। ଯଦି ସେମିତି କିଛି କରାଯାଏ ବା ସେମିତିଆ କିଛି ପରିସ୍ଥିତି ଆସେ, ତାହେଲେ ସେମାନଙ୍କୁ ରେସ୍କ୍ୟୁ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ମନ୍ଦାକିନୀ, ଗୋଟେ ବଡ଼ କଥା, ଅତିରିକ୍ତ ତହସିଲଦାର ଯିଏ ଅଛନ୍ତି, ସେ ବର୍ତ୍ତମାନ ସେ ଗାଁରେ ରହୁଛନ୍ତି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ବୋଟ୍ ଦିଆଯାଇଛି। ଯଦି କିଛି ଗୁରୁତର ରୋଗୀ ହୁଅନ୍ତି କିମ୍ବା ଗୁରୁତର ସମସ୍ୟା ସୃଷ୍ଟି ହୁଏ, ତାଙ୍କୁ ଖବର ଦିଆଯିବ ଏବଂ ଯେଉଁଭଳି ଭାବରେ ତାଙ୍କୁ ରୋଗୀଙ୍କୁ କିଭଳି ଭାବରେ ରେସ୍କ୍ୟୁ କରି ମେଡ଼ିକାଲରେ ଭର୍ତ୍ତି କରାଯିବ, ତା'ର ବନ୍ଦୋବସ୍ତ କରାଯିବ। ବର୍ତ୍ତମାନ କିନ୍ତୁ ଆପଣ ଦେଖିପାରୁଥିବେ, ଦୁଇ ଦିନ ଧରି ଯେଉଁଭଳି ଭାବରେ ବନ୍ୟା ବିଭୀଷିକା ଥିଲା ଏବଂ ଲୋକ ଯେଉଁଭଳି ଭାବରେ ଖାଇବାକୁ ପାଉନଥିଲେ, ବିଭିନ୍ନ ଅଭିଯୋଗ ଆସୁଥିଲା, ତାପରେ ବର୍ତ୍ତମାନ ଏ ଅଞ୍ଚଳରେ ବର୍ତ୍ତମାନ ରିଲିଫ ସାମଗ୍ରୀ ବଣ୍ଟା ଚାଲିଛି। ଗୁଡ଼ ଏବଂ ଶୁଖିଲା ଚୁଡ଼ା ଏବଂ ପଲିଥିନ ଏଗୁଡ଼ିକ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଏ ଯେଉଁ ବୋଟ୍ ରହିଛି, ଯେଉଁଟା ଅଗ୍ନିଶମ ବିଭାଗର ବୋଟ୍ ରହିଛି, ସେ ବୋଟ୍ ଜରିଆରେ ବର୍ତ୍ତମାନ ଏଇ ରିଲିଫ ସାମଗ୍ରୀକୁ ଯେଉଁ ତିନୋଟି ଗାଁ ରହିଛି, ଯେଉଁ ଗାଁଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ପାଇକା ନଦୀର ଜଳବନ୍ଦୀ ଘେରରେ ରହିଛି, ସେହି ଗାଁଗୁଡ଼ିକୁ ବର୍ତ୍ତମାନ ଏ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି। ଭାବରେ ରୋଶନ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ରୋଶନ, ଯଦି ଏହି ସୁବିଧା ଟିକେ ଆଗରୁ କରାଯାଇଥାନ୍ତା, ହୁଏତ ଲୋକମାନଙ୍କୁ ତିନି ଦିନ କାଳ ଉପାସ ରହିବାକୁ ପଡ଼ିନଥାନ୍ତା।